ଅନୁଗୁଳ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ଅନୁଗୁଳ ଥାନା କୁମଣ୍ଡ ନିକଟରେ ଏକ ଟ୍ରଲର ସାଇକେଲକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ଟ୍ରଲରଟି ଦ୍ରୁତ ଗତିରେ ଆସୁଥିବା ବେଳେ ସାଇକେଲ ଆରୋହୀକୁ ଧକ୍କା ଦେଇଥିଲା। ତେବେ ସ୍ଥାନୀୟ ଲୋକେ ଏହି ଘଟଣାକୁ କେନ୍ଦ୍ର କରି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।